ଭିଡ଼ିଓରେ ଯେଉଁ କହା କହି କରୁଛନ୍ତି କେମିତି କହୁଛନ୍ତି ମୋ ଦ୍ୱାରା ହଉନି କିନ୍ତୁ କହୁନାହାନ୍ତି ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମ ଗାଡ଼ିର ହେଇଛି, ଏଇଟା ହବ ହେଇଟା ହବ ସବୁ ହବ ଆମେ କହୁଛୁ ହସିଏ କ'ଣ ଏଟା କ'ଣ ଲୋକ କିଏ କ'ଣ କହିବ ଆମର ଲୋକ ଭଲ ହେଇଛି ଆଉ ନୂଆ ବେରିଂ ପଡ଼ିବ ବୋଲି ଏଇଟା କ'ଣ କହିଲେ ଏଇ ସାଇଡ଼ରୁ ଗ୍ରିଜ୍ ବାହାରିଥିଲା ମୁଁ ଜାଣିଛି ଏବେ ଇୟରିଂର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ବୋଲି ହଉ ଭଲ ଖୋଲା ହେଇଯାଇଛି କାଦୁଅ ଏକାଥରେ ସବୁ ହେଇଯିବ କିଛି ଅସୁବିଧା ନାହିଁ ଏଇଟା କରିଦେବା ସବୁ ଏକାଥରେ ଆଉ ବର୍ତ୍ତମାନ ଏଇଟା ଦେଖୁଛ ମାଲ ଧରା ହେଇକି ତାର ଗ୍ରାଇଣ୍ଡିଂ ହେଇକି ତାର କାମ ହବ ନୂଆ ଏଇଟା ନୂଆ ବେରିଂ ପଡ଼ିବ ବୁଝୁ ତାକୁ ବେରିଂ ତାକୁ କିନ୍ତୁ ସେଣ୍ଟର ପିନ୍ ସବୁ କାମ ହବ ବାଇକ୍ରେ ନେଇକି ପଳାଇ ଦେବ ଲୋକ କିଏ କ'ଣ କହିବ ଲୋକ ଆମକୁ କିଛି ଶୁଣା ଲୋକ କ'ଣ କହିବ ଭିଡ଼ିଓଟା ହେବା ଟାଇମ୍ରେ ଯାହା ଅସୁବିଧା ଆଉ ପୋଷ୍ଟ କଲା ପରେ କିଛି ଜାଣିପାରିନି ଯାହା ଭିଡ଼ିଓ କଲା ଯାହା ତମ କହିବ ଏଇଟା କ'ଣ ବାଇଭଳିଆ ମଧ୍ୟ ଠିକ୍ରେ କେହି କିଛି ଜାଣିପାରିନି ସେ କ'ଣ କରିଥିଲା ପୋଷ୍ଟ କଲା ପରେ ଭଲ ଭିଡ଼ିଓ ହେଇଛି ତା ପିଲା ସର୍ଚ୍ଚ ମାରିକି ଦେଖିବା ଫିଟିଂ ହେଉଛି କ'ଣ ହେଉଛି ମୁଁ ଯେମିତି କାଲି ଦେଖୁଥିଲି ୟୁଟ୍ୟୁବ୍ରେ ହେଇଯାଇଛି ନା ହଉ ଭଲ କେତେଥର କାମ କାଦୁଅ ଫାଦ ବନ୍ଦ ହେବେ ଏଇଟା କ'ଣ ଅଏଲ୍ ସିଲିଣ୍ଡା ଅଏଲ୍ ସିଲିଣ୍ଡାଟି ଏଇଟା ତାର କ'ଣ ଗୋଟେ ଏଇଟା କିଛି ନୁହଁ ଟି ଏଇଟା ଏଇଟା କ'ଣ କହିବି ଏଇଟା ନା ପ୍ରେସର ଏଇଟା ଖାଉନି ଯାହା ଏଇଟା ଖାଉଛି ନା ବେଡ଼ ଖୋଲିଦେଲେ ଢିଲା ହେଇକି ଯେମିତି ଅଛି ସେଦିନ କାନୁ ଏକା ବାଡ଼େଇ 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 ତା ଗାଣ୍ଡି ଛେତରା ହେଇଗଲା ପଛ ସେ ଗଲାନି ଉପରକୁ ତାର ଯେମିତି ନ କରିଲା ଫେର ବାଡ଼େଇ ବାଡ଼େଇ ତଳୁ ଆଣିଲେ ଭାଇ ସେଦିନ ବାୟା ହେଇଯାଇଛନ୍ତି ସବୁ ମୁଁ ବି କହିଲି ଏତେ ଜାମ୍ରେ କ'ଣ ଯିବ ନା କ'ଣ ହେଲେ ସ୍ପେଣ୍ଡାଲ ସ୍ପେଣ୍ଡାଲ ନର୍ମାଲ ମୁଁ ଜାଣିଛି ଆମର ଯେତେବେଳେ ନୂଆ ଗାଡ଼ିର ସେ ପକାଉଥିଲା ଠୁକି ଠୁକି ଯେ 10-15 ବାହାରେ ଠୁକିଲା ପରେ ପଳେଇଲା ଧରେ ନୁ ଖସି ପଡ଼ା ହେଲା ଅଧ ଚନ୍ଦ୍ର ଲଗ ବାହାରି ପଡ଼ିଲା ବର୍ତ୍ତମାନ ସ୍ପେଣ୍ଡାଲ ବାହାରି ପଡ଼ିବ ବାହାରି ଏଠି ପାଇବ ନା ପାଇବନି ହଁ ସେଟା ସ୍ପେଣ୍ଡାଲ ଖାଇଯାଉଛି ମୁଁ ବୁଝିବନି ଷ୍ଟିଲ ସ୍ପେଣ୍ଡାଲ ହଁ ମୁଁ ଆଣୁଛି ଆଣୁଛି ତା ବୁସ୍ ଗୁଡ଼ା କେମିତି ବାହାରିବ ବୁନ ଗୋଟେ ବଡ଼ ଚକା ଖୋଲା ଖୋଲି ସବୁ ଶେଷ ଏଇଟା ସ୍ପେଣ୍ଡାଲ ଏଥିରେ ମାଲ ଧରା ହବ ଲେଦର ଯାଇକି ମାଲ ଧରା ଗ୍ରାଇଣ୍ଡିଂ କରା ହବ ତାପରେ ନୂଆ ବେରିଂ ତା ପାଇଁ ଗୋଟେ ଆସିବ ଏପଟ ଖୋଲା ହେଉଛି ତ କିଛି ଲେଖିବା ଦରକାର ନାହିଁ ଏଇଟା ଗୋଟାଏ ନଟ୍ ଅଛି ଗୋଟାଏ ନଟ୍ ନାହିଁ ଏଇ ଯେଉଁ ଏଇ ଭାଇ ଯେଉଁଗୁଡ଼ାକ ହିନ୍ଦୀରେ ହିନ୍ଦୀ କିଛି ଅସୁବିଧା ହବ ନା ସାଇଡ଼ରେ ମାରି ସେପଟେ ବୁଲେଇଦେବେ ଏଇ ଚକଡ଼ା ମନକୁ ବୁଲିଯିବେ କିନ୍ତୁ ମୁଁ ବହୁତ ଥର କରିଛି ଆଉ ମାନେ ଡ୍ରାଇଭର ଅଛନ୍ତି ପଛକୁ ଦେବେ ବୁଲେଇବ ଘିରି ଘିରି କରିବୁ ଷ୍ଟେରିଂ ହେରା ନାହିଁ ସାଇଡ଼୍ ବ୍ରେକ୍ ମାରିକି ଏପଟୁ ଛାଡ଼ିଦେଲେ ସେପଟୁ ଚକା ବୁଲିଥିବ ଖାଲି ଗିଅର୍ ପଡ଼ିଯିବ ଗୋଟେ ସେକେଣ୍ଡ ଲାଗେନି ବୁଲିବାକୁ ମୋତେ ସେଇ ଯେଉଁ ଖାଇଗଲା ଏଥର ଏମିତି ବୁଲେଇବାନି ଆଉ ଏତେ ସ୍ପିଡ଼୍ ବୁଲେଇଲେ କେମିତି ହବ ଡାଲା ଗାଡ଼ି ହେଲେ ହୁଡ଼ା ଉପରେ ବୁଲେଇବେ ନା ପୁରା ଜାଗା ନଥିବ ଡାଲାଟା ଟିକେ ତଳ ଆଡ଼ିକି ଦେଇ ସାଇଡ଼୍ ବ୍ରେକ୍ ମାରିଦେଲା ସେ ହ୍ୟାଣ୍ଡେଲ୍ଟା ଏପଟୁ ବୁଲି ଯାଇଥିବ ଗିଅର୍ ପକେଇ ଚଲା ଏହେରା ଯେଉଁ ଏତେ ପବନ ବାଗିଆ ବୁଲିଲେ କ'ଣ ହବ ଭିତରେ ଗାଡ଼ି ଯେଉଁ ଆଗ ଯାହା ଟେକୁଛି ହେରା କ'ଣ ପଇଲେ ସ୍ପେଣ୍ଡାଲ ଫେଣ୍ଡାଲ ସିନା ଭାଙ୍ଗିବ ଆଉ ତା ବୋଲି ଏରା ସରିଯିବ ହେ ମୋଷ୍ଟ ପାୱାରଫୁଲ୍ ଆକୁ ଆ ଭଳିଆ ଦୁଇଟା ସରା ଯିବ ଭିଡ଼ି ହେଡ଼ କୁଆଡ଼େ ଫୋପାଡ଼ିଦେବ ହେଡ଼ କୁଆଡ଼େ ମୁଁ ଜାଣିନି ତା ପିକ କେମିତିଆ ଆଉ ଆ ପିକ ତ ଭାଙ୍ଗୁଥିଲା ତା ପିକ ଅଲଗା ପ୍ରକାର ଏକ ନମ୍ବର ପକେଇଦେବ ପିକ ଭାଙ୍ଗିବନି ଚାନ୍ସ ନାହିଁ ଆରାମସେ ଭାଙ୍ଗି ଯାଇଯିବ ଯାଇକି ନା କହୁଛନ୍ତି ସ୍ୱରାଜ ସ୍ୱରାଜ ବୋଲି ନା ନା ଖାଲି ହଁ ମେଣ୍ଟେନାନ୍ସ ଠିକ କିଛି ହେଇନଥିଲା ଗାଡ଼ିରେ ତ କ'ଣ ବାଗ ପଡ଼ୁଛି ଭଲ ହଁ ବା କିଛି ଆଂସ ଗୋଟେ କେଉଁ କ'ଣ ଆଂସ ଇଏ ହେଇନଥିଲା ଆର ତ ହଜାର ପ୍ରକାର ପ୍ରୋବ୍ଲେମ୍ ହେଉଛି ହେଲା ଏଇଟା କ'ଣ ପୁଲାଟା ନା କ'ଣ ହେଲା ଏଇଟା ଏପଟକୁ ମୋଡ଼ିଦିଅ ଦୁଇପଟ ଯାକ ଖୋଲା ହେଲା ମଝି ଖୋଲିଦେବା ବର୍ତ୍ତମାନ ଗାଡ଼ି ଆଗ ଜଗା ନାହିଁ ଚାଲନ୍ତାନି ଗାଡ଼ିଟା
ଆଉ ଷ୍ଟେରିଂ କାଟିବାକୁ ପଡ଼ନ୍ତାନି କି ସାଇଡ଼୍ ବ୍ରେକ୍ ମାରିବାକୁ ପଡ଼ନ୍ତା, ଯେଉଁ ହ୍ୟାଣ୍ଡେଲ୍ ରଖିବାକୁ ପଡ଼ନ୍ତାନି, ଖାଲି ଉପର ବସି ଯୁଆଡ଼େ ମନ ଚାହିଁବ ଇଆଡ଼େ ଗାଡ଼ କଟିଯାଆନ୍ତା ଆଉ, ତେଲ ବି ପଡ଼ନ୍ତାନି ଗାଡ଼ିରେ, ଗୋଟେ ଥର ଟାଙ୍କି ଲୋଡ଼୍ ହୁଅନ୍ତା କେତେ 3 ବର୍ଷ ଯାଆନ୍ତା। ହେଟା କିଛି ହବନି, ସବୁ ଜିନିଷ ଖୋଲା ହେଇଗଲା। ଏଇଟା ଧରିବା ପାଇଁ କେହି ପିଲା ନଥିଲା ତ, ଯେଉଁ ନିଜେ ଧରିକି ଆଣିଲା ପରେ ଭିଡ଼ିଓ କଲି, ମୋର କେହି ନଥିଲେ ପିଲା ଧରିବା, କ୍ୟାମେରା ଧରିବା କେହି ନଥିଲା। ଦେଖ ଗାଡ଼ି ଅବସ୍ଥା ଦେଖ, ଯେତିକି ପଛରେ ଆଉଛି ଆଡ଼େଇ ସାରିଲା ପରେ, ଖାଲି କଥା ବଡ଼ ବଡ଼, ଇଏ ବି କଥା ବଡ଼ ବଡ଼, ଖାଲି ପଛରେ ଆଉଛି ଲାଭ ଲେଦରେ। ବର୍ତ୍ତମାନ କାମ ଚାଲିଛି, ଲାଇନ୍ ହେଲା, ଫ୍ୟାନ୍ ବୁଲିଲା, କାମ ସରିଗଲାଣି, ଆଉ ଟିକେ ହବ, କାଲି ଲାଇନ୍ କରି ଯାଇଥିଲା ଦିଦି। ଗ୍ରିଜ କେତେ ହବ ଆଇଛି, ଯାଇ ମେଚି ହବ କେତେ ଆଇଛି, ଖାଇଦେରେ ଲୋଭ ଲାଗୁଛି, କିଣା ହେଇଯାଏ ପଇସା ଦେଇ ଖାଇଦେ, ମୁଁ ବି ଖାଇଦେ ଟିକେ, ତୁ କାହିଁ ମନ କଷ୍ଟ କରିବୁ, ତୁ କାହିଁ ମନ କଷ୍ଟ କରିବୁ, ମୁଁ ତୋର ମୋର ମିଶିକି ଖାଇଦେବା ଆଉ। ସେଣ୍ଟର ପିନ୍, ସେଣ୍ଟର ପିନ୍ କ'ଣ ହେଲେ ଲଗେଇଦେବୁ, ଲାଗିଲା ପିଲା ତ କେହି ନଥିଲେ ଭିଡ଼ିଓ କରିବା, ସଦାବେଳେ ଭିଡ଼ିଓ କଲା ସିନି ସମସ୍ତେ ଆସିଥିଲେ, ଏଇନା ଏଇ ଭାଇ ଭୋସି ଟିକେ ହେଲା ଆଣିବ ଯେ ଆଣିବାର, ଭିଡ଼ିଓ କଲା ସି କେହି ନଥାଏ, ଇଏ ଆସିବ ମିଶିଟା ଭିଡ଼ିଓ କଲା ସି ଜାଣି ଦେଖେଇବାକୁ ଆସିବ, କ୍ୟା ଥା କ୍ୟା ଥା କ୍ୟା ହୋ ଗ୍ୟା। ଗାଡ଼ିରେ ତେଲ ସରନ୍ତାନି, କିଛି ଚକା ସରନ୍ତାନି, କିଛି ସରନ୍ତାନି, ଗୋଟେ ଥର ତ ଟାଙ୍କି ଭୁଲ କରନ୍ତି 4 ବର୍ଷ ଯାଆନ୍ତା, ଟାର ବସନ୍ତି, ଟାର ତ ପକାନ୍ତି ଏକାଥରେ ମଲା ଯାଇକି ଯେମିତି ସରନ୍ତାନି। ଏଇଟା କେମିତି ବୋଲିବ, ଏଇଟା ଏଇଟା ସିଧା ଆଡ଼େ ଆଡ଼େ ଦେଖିନି ଅଛି, ଇନଷ୍ଟା ଦେଖିଲ ତ ବୋଧେ, ଇନଷ୍ଟା ରିଲ୍ରେ ପିଇବାର ଚଲା ଖୁର, ହଁ ବହୁତ ଏଇଟା ପିଇବାରନି, ଏଇଟା ମୋତେ କେମିତି ଗୋଟେ ହେଲା, ମୁଁ ହେଇ ଜାଗା ପିଇଦେବି, ଭାଗ ଛାଡ଼ିଆ କି ଲୋଭ ମୋର ହେଲେ କିଛି ନାହିଁ, ଲୋଭ ହବ କିଛି ନାହିଁ, ତାର କହିବା ଚିକେନ୍ ଆଉ ପିଇକି ରହିଗଲା। ଟଙ୍କା ଗାଡ଼ି ଥିଲା ଏଇଟା, ଗୋଟେ ପୁରା କ୍ଲିୟର ହେଲା ସେ ଗୋଟେ, ଖାଲି ଏତିକି ତ ଗୋଟିକ ଦେଲା ଆସିକି ଭାଇ, ଗାଡ଼ିର କି ଅବସ୍ଥା ହେଇଛି ମୋତେ ଦେଖିକି ଦୁଃଖ ଲାଗୁଛି, ଫାର୍ଷ୍ଟ ଟାଇମ୍ ଏମିତି ଗାଡ଼ି ହେଇଛି, ମୋ 6 ବର୍ଷ ହେଲା ଏମିତି କେତେବେଳେ ହେଇନଥିଲା, ଗାଡ଼ି ଗଧା ଏତିକି ପୁରା ରହିବ, ଥଣ୍ଡିଟା ଖାଲି ଏମିତି ରହିବ, ଏ ଗୋଟିକ ଫଟୋ ଖାଲି ଫଟୋ କିଛି ଲେଖା ଭାଇ ସେମାନେ କହିବ ଗାଡ଼ିର ଅବସ୍ଥା କି ଦେଖ, ଦୁଃଖ ଲାଗୁଛି ମୋ ଗାଡ଼ି କ'ଣ ହେଇଛି ଏମିତି ମୁଁ ଜାଣିପାରୁନି, ତୋ ଖାଲି ଆସୁନି ହଠାରେ କ'ଣ ଆସିବ ମୋର ଗରିବ ଅନୁଷ୍ଠାନ ଛୋଟ କଥା, କିନ୍ତୁ ଯୋଉଟା ଦେଖିବି 2-3 ପାଖରେ ବାଡ଼େଇବେ ଯଦି ନହେଲା ସାଙ୍ଗେ ସାଙ୍ଗେ ଲେଦର ଯିବି, ଆଉ ମୋଟା ଆଣିକି ମାରିଦେବି, ଆଉ ଟ୍ରଲ ନେଇଯିବି ସିମେଣ୍ଟ କାଟି ଦେଇକି ଆଣିବି ମୁଁ ସିଧା, ମୋତେ ତ ବାଡ଼ିଆ ବାଡ଼ି ମୋତେ ଭଲ ଲାଗିବ, ବାଡ଼େ କଟିଲାନି ପରା ବାଡ଼େଇ ଦେଲେ କ'ଣ ବାଡ଼ିଆ ବାଡ଼ି କିଏ ବାଡ଼େଇକି ଛତରା କରିଦେଲେ ମିନିମମ 2000-2500 ପାଖରେ ବାଡ଼େଇ ଛତରା ଖୋଲିଥିଲେ ଗିଦ୍ଧରପୁର, ତାର କ'ଣ କଲେ ଭଲ ଗୋଟେ କହିଲୁ, ଗୋଟା ଗିଦ୍ଧରପୁର କୁଆଡ଼େ ଗଲ, ରଣପୁର ଆଡ଼େ, ହଁ ଗଡ଼ ମାଣିକିଲ ଜାଣିଛ, ଗଡ଼ ମାଣିକିଲ ଏଇଠୁ 1 କିଲୋମିଟର 2 କିଲୋମିଟର ଶୁଣ, ତାପରେ ଯେଉଁ ବାଡ଼େଇ ବାଡ଼ି ଛତରା କଲେ କଲେ ଏଇଟା ଫିଟିଂ ଗଲେ ଷ୍ଟେରିଂ ଟୋଟାଲି କଟିଲାନି, ତାର ଏଠୁ ଫେର ଖୋଲିକି ବାଡ଼ିଲେ ଯାଇକି ଲେଦ୍ରେ ଗ୍ରାଇଣ୍ଡ ହବ, ବିରକ୍ତ ହେଇକି ପଳେଇ ଦିଅ, ହଁ ତା ପିଲା ଆସିଲେ ଗାଡ଼ି ଧୀରେ ଧୀରେ ଟିକେ
ଡିଜେଲ ନୁହଁ ଆରେ ତୁ ରିଚୁ ଗୋଲ୍ଡ କୋଉଥିରୁ ତିଆରି ହଉଛି ଫ୍ୟାକ୍ଟ୍ରି ତତେ ନେଇଯିବି ବୁଲିକି ଆସିବୁ ପୋଡ଼ା ମୋବିଲ ମୁଁ ଠାକୁର ଦଉନି ପୋଡ଼ା ମୋବିଲ ତିଆରି କରୁଛି ଦେଖି ତତେ ଏଇନେ ନେଇକି ଯିବି କଳା ପଥର ଯଦି ଦେଖେଇଦେବି କେତେ ଟଙ୍କା ଛାଡ଼ ଛଡ଼ି ପୋଡ଼ା ମୋବିଲ ତିଆରି ସବୁ ସାଇଡ୍ ମାର୍କେ ଡରିକି ରହିଲ କେତେ ଏପଟେ ଗ୍ରୀସ୍ ଲସ୍ ହେଲା ଗ୍ରୀସ୍ ଯୋଗୁଁ କେବେ ଟୋଟାଲି ଯାଉନି ଗ୍ରୀସ୍ ପୁରା ଓଭର୍ ଲୋଡ଼୍ ହେଇଯାଇଛି ରାକି ସିଷ୍ଟମ୍ ହେଲା ଭାଇ ତୋ ଜୀବନରେ ତମେ ଏଇ ଏକ୍ସପେରିମେଣ୍ଟ କଥା କରିନଥିବ ଗ୍ରୀସ୍ ଫାଇନାଲି ଆମର ଗାଡ଼ି ଆମ ଗାଡି ଠିକ ହେଲା ବର୍ତ୍ତମାନ ସେ ବେଉଡ଼ା ମିସ୍ତ୍ରୀ ହେଲା ଗାଣ୍ଡି ବଡ ସିଲେଇ କଲେ ଆଗ ବଡ କଣ ଆଗ ବଡ ସିଲେଇ କଲେ ଗାଣ୍ଡି ବଡ କଣ ପ୍ରଫେସନାଲିଟି କ୍ୟାମେରା ପ୍ରଫେସନାଲିଟି କ୍ୟାମେରା ହେଲେ ବେଉଡ଼ା ସକାଳୁ ଉଠିଲେ ମାଲ ବିଏ ଟିକେ ନହେଲେ ହବନି ସକାଳୁ ସନ୍ଧ୍ୟା ଯାଏ ହେଇଯାଇଛି।